ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଦୁଇ ଛାତ୍ରନେତା ଗିରଫ ପରେ ମୁହଁ ଖୋଲିଛନ୍ତି ଜିଲ୍ଲା ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ। ଯେଉଁମାନେ ମୃତ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିଲେ, ଶେଷରେ ସେମାନେ ଅପରାଧୀ ଭାବେ ଗିରଫ ହେବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଛାତ୍ର କଂଗ୍ରେସର ରାଜ୍ୟ ଉପସଭାପତି ଗୌତମ ସାହୁ ଓ ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ କହିଛନ୍ତି। ଗିରଫ ଛାତ୍ରମାନେ ଏବିଭିପି ସଂଗଠନର କାର୍ଯ୍ୟକର୍ତ୍ତା ହୋଇଥିବା ବେଳେ ବିଜେପି ଶିଶୁ ସଂଗଠନର କାର୍ଯ୍ୟକର୍ତ୍ତା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ପ୍ରଦାନରେ ବିଳମ୍ବ ହୁଏ, ତାହେଲେ ଉତ୍ତର ପିଢ଼ି କ୍ଷମା କରିବେନି ବୋଲି ଯୁବ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଯେଉଁ ଜ୍ଞାନ, ଚରିତ୍ର, ଏକତାର ନାରା ଦେଉଥିଲେ, ଆଜି ତାଙ୍କର ଚାଲ ଆଉ ଚରିତ୍ର ପଦାରେ ପଡ଼ିଛି। ସମ୍ପୂର୍ଣ୍ଣ ରାଜ୍ୟବାସୀ ଏବଂ ଦେଶବାସୀ ଦେଖୁଛନ୍ତି। ଆଉ ସେମାନଙ୍କୁ ତ ମୁଁ ତ କହିବି, ତାଙ୍କର ନୈତିକତା ଅଧିକାର ନାହିଁ ସେମାନେ କଲେଜ କ୍ୟାମ୍ପସରେ ରାଜନୀତି କରିବାକୁ। ସେମାନଙ୍କୁ ବ୍ୟାନ୍ କରାଯାଉ, ନଚେତ୍ ଯଦି ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି ତ ଏବିଭିପି ନାଁକୁ ପରିବର୍ତ୍ତନ କରି ଏବିଏଇଚପି ରଖନ୍ତୁ, ଅଖିଳ ଭାରତୀୟ ହତ୍ୟାକାରୀ ପରିଷଦ ରଖି ନିର୍ବାଚନକୁ ଆସନ୍ତୁ ବା ଛାତ୍ର ସଂସଦ ଛାତ୍ରମାନଙ୍କ ଇଏରେ ଆସନ୍ତୁ। ଉଚିତ ଜବାବ ଦେବେ ସବୁ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ। ଛାତ୍ର କଂଗ୍ରେସର କୌଣସି କର୍ମକର୍ତ୍ତା ସିଗ୍ନେଚର କ୍ୟାମ୍ପେନ୍ କରିନାହାନ୍ତି। ଯେଉଁ ଛାତ୍ର କଂଗ୍ରେସ ନାଁରେ ମିଛରେ ଅଠା ବୋଳିବାକୁ ପ୍ରୟାସ କରୁଥିଲେ, ଆଜି ସେ ଚାଲ ଚରିତ୍ର ପଦାରେ ପଡ଼ିଛି। ସମ୍ପୂର୍ଣ୍ଣ ରାଜ୍ୟବାସୀ ଏବଂ ସମ୍ପୂର୍ଣ୍ଣ ଛାତ୍ର ସମାଜ ଦେଖୁଛି ଯେ କିଏ ଏ ପଛରେ ଥିଲା ଏବଂ ଯେଉଁ ହତ୍ୟାକାରୀ ସେମାନେ କିଏ। ସୌରଭ ବେହେରା 6 ମାସ ତଳେ ସେ ଥିଲେ ଛାତ୍ର ସଂଗଠନ ପଦପଦବୀରେ ଥିଲେ, କିନ୍ତୁ ଏବେ ସେ କୌଣସି ପଦପଦବୀରେ କେହି ନାହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଦର ଯୁବ କଂଗ୍ରେସ ସଭାପତି ଜୀବନ ମହାପାତ୍ର, ଛାତ୍ର କଂଗ୍ରେସ ଜଳେଶ୍ୱର ଶାଖା ସଭାପତି ଜଗନ୍ନାଥ ମହାପାତ୍ରଙ୍କ ସମେତ ମହେଶ୍ୱର ଦଳେଇ, ରାଧାକାନ୍ତ ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।